ସାହିତ୍ୟ ପକ୍ଷରେ ସମ୍ବାଦ ସାହିତ୍ୟ ଘର। ମନମୋହିଲା ପାଇକ ଆଖଡ଼ା ଗୋଟିପୁଅ ନୃତ୍ୟ। ସମସ୍ତଙ୍କୁ ମୋର ସମ୍ବାଦ ସାହିତ୍ୟ ପକ୍ଷର ଏକାଦଶ ସନ୍ଧ୍ୟାରେ ସମ୍ବାଦର ଅନନ୍ୟ ଅବଦାନ ସାହିତ୍ୟ ଘରକୁ ନେଇ ହୋଇଛି ଚର୍ଚ୍ଚା ଓ ଆଲୋଚନା। ପ୍ରଥମେ ଆଶୀର୍ବଚନ ଦେଇଥିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାପରେ ଅତିବଡ଼ି ଜଗନ୍ନାଥ ଦାସ ମଞ୍ଚରେ ଆଲୋଚନା କରିଥିଲେ ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କାଙ୍କ ସମେତ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ଅତନୁ କବି ଓ ପବିତ୍ର ପାଣିଗ୍ରାହୀ ପ୍ରମୁଖ। ଏହାପରେ ସବୁଦିନ ଭଳି ଦୁଇଟି ଅନୁଷ୍ଠାନକୁ ମିଳିଥିଲା ସମ୍ମାନ। ଏହା ସହିତ ମୁଖ୍ୟ ଆକର୍ଷଣ ସାଜିଥିଲା ଖୋର୍ଦ୍ଧାର ପାଇକ ଆଖଡ଼ା। ଗୋଟେ ବଗିଚାରେ ସବୁ ଗଛ ତ ବଡ଼ ବଡ଼ ଗଛ ହେଇନପାରେ, ଘାସ ବି ଦରକାର ହୁଏ। ତେଣୁ ଘାସର ଭୂମିକା ନେଇକରି ବି ଏମାନେ ଯେଉଁ ସାହିତ୍ୟ ସୃଷ୍ଟି କରୁଛନ୍ତି, ଯେଉଁ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଇଛି, ଏଇଟା ଆମକୁ ଆଶାର ଆଲୋକ ଦେଇଛି ଯେ ଆମର ଭାଷା ସଂସ୍କୃତି ଗୁଡ଼ା ବଞ୍ଚି ରହିବ। ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ସମସ୍ତଙ୍କୁ ଗୋଟେ ପରିବାର ପରି ଯୋଡ଼ି ସାହିତ୍ୟକୁ ସୁରକ୍ଷା କରିବା ସହିତ ନୂତନ ପିଢ଼ିମାନଙ୍କ ପାଇଁ କିଭଳି ସାହିତ୍ୟକୁ ପୁସ୍ତକ ମାଧ୍ୟମରେ ସଂଗ୍ରହ କରାଯାଇପାରିବ, ତାର ମଧ୍ୟ ସିଏ ପଦକ୍ଷେପ ନେଇଛନ୍ତି। ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇ ଓଡ଼ିଶାର 314ଟି ବ୍ଲକ, ପୌରାଞ୍ଚଳ 40ଟି ଏବଂ ପଡ଼ୋଶୀ ବିଚ୍ଛିନ୍ନାଞ୍ଚଳରେ ସାହିତ୍ୟ ଘର ଗୁଡ଼ିକ ଗଠନ ହେଇଥିଲା, ସେମାନେ କେବଳ ଭାଷା, ସାହିତ୍ୟ, ସଂସ୍କୃତି ଚର୍ଚ୍ଚା କରୁନାହାନ୍ତି, ସେମାନେ ମଧ୍ୟ ପରିବେଶ, ପ୍ରକୃତି, ଜନମଙ୍ଗଳ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସମ୍ବାଦ ସାହିତ୍ୟ ପକ୍ଷରେ ସାହିତ୍ୟ ଘରର ଚର୍ଚ୍ଚା ଏକ ନୂଆ ଆଲୋଡ଼ନ ଆଣିଛି। ଆଜିର ଆଲୋଚନା ଭଳି ଅନୁଭୂତି ଏବଂ ଅଭିଯୁକ୍ତି ମଧ୍ୟ ବେଶ୍ ମନମୁଗ୍ଧକର ରହିଥିଲା। ସାହିତ୍ୟ ଘରର ଅନୁଭୂତି ବାଢ଼ିଥିଲେ କୃତିବାସ ବିଶ୍ୱାଳଙ୍କ ସମେତ ରବୀନ୍ଦ୍ରନାଥ ପାଣିଗ୍ରାହୀ ଓ ସୁଭାଷ ଚନ୍ଦ୍ର ନାୟକ। ଏହାପରେ ଅଭିଯୁକ୍ତି ବାଢ଼ିଥିଲେ ସୀତେଶ ତ୍ରିପାଠୀଙ୍କ ସହ ଦୁଇ ତରୁଣ ପିଢ଼ିର ଲେଖକ ଶ୍ରୀସିକ୍ତା ଶୁଭଦର୍ଶିନୀ ଓ ଶୁଭ୍ର ସେନାପତି। ଆଉ ଗୋଟିପୁଅ ନୃତ୍ୟର ମଜା ନେଇଥିଲେ ଦର୍ଶକ। ସମ୍ବାଦ ସାହିତ୍ୟ ଘରକୁ ନେଇ ଯେଉଁ ଅଭିଯୁକ୍ତି ମୁଁ ରଖିଥିଲି, ବାସ୍ତବରେ ସ୍ଥାନ ଭେଦରେ କେମିତି ସମ୍ବାଦ ସାହିତ୍ୟ ଘର କନିଷ୍ଠ ବରିଷ୍ଠ ସାହିତ୍ୟିକମାନଙ୍କୁ ନେଇ ଗୋଟେ ସୁନ୍ଦର ସେତୁଟେ ତିଆରି କରିଛି ଏବଂ ଏହା କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ସାଂସ୍କୃତିକ ଚେତନା ଏବଂ ଭାଷା ସାହିତ୍ୟ ପ୍ରତି ପ୍ରୀତି ଜନ୍ମଉଛି, ତାହାକୁ ନେଇ ମୋର ଅଭିଯୁକ୍ତି ରଖିଥିଲି। ଘର ତ ଘର, ପୁଣି ସାହିତ୍ୟକୁ ନେଇ ଏକ ଘର। ଏହା ପ୍ରକୃତରେ ସାହିତ୍ୟ ସହିତ ସାହିତ୍ୟିକମାନଙ୍କୁ ଏବଂ ସାହିତ୍ୟିକମାନଙ୍କ ସହିତ ସୃଜନର ଧାରାକୁ ଯୋଡ଼ି ନୂତନ ପିଢ଼ିଙ୍କୁ ସାହିତ୍ୟ ପ୍ରତି ଆକର୍ଷିତ କରିବାର ଏହା ଏକ ଅନ୍ତରଙ୍ଗ ପ୍ରୟାସ। ସମ୍ବାଦ ସାହିତ୍ୟ ପକ୍ଷର ଏକାଦଶ ସନ୍ଧ୍ୟା ସଫଳତା ସାଉଁଟିଥିବା ବେଳେ ଦ୍ୱାଦଶ ସନ୍ଧ୍ୟାରେ ସାହିତ୍ୟର ଅନନ୍ୟ ବିଭାଗ ବ୍ୟଙ୍ଗ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସାହିତ୍ୟ ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।